ଦିନେ ରୁବି ପପୁକୁ କହିଲା, ଧନ ମୁଁ ଗୋଟେ କଥା ଜମା ବୁଝିପାରୁନି। ଶିବ ପାର୍ବତୀଙ୍କ ଫଟୋରେ ଶିବ ହାତରେ ତ୍ରିଶୂଳ ଧରିଛନ୍ତି, ବିଷ୍ଣୁ ଲକ୍ଷ୍ମୀଙ୍କ ଫଟୋରେ ବିଷ୍ଣୁ ଚକ୍ର ଧରିଛନ୍ତି, ରାମ ସୀତାଙ୍କ ଫଟୋରେ ବି ରାମ ଧନୁଶର ଧରିଛନ୍ତି, ହେଲେ ରାଧାକୃଷ୍ଣଙ୍କ ଫଟୋରେ କୃଷ୍ଣ ହାତରେ କୌଣସି ଅସ୍ତ୍ର ନ ଧରି ବଇଁଶୀ କାହିଁକି ଧରିଛନ୍ତି? ପପୁ ଟିକେ ହସି ଦେଇ କହିଲା, ଆଲୋ ହୁଣ୍ଡି, ଏତିକି ବୁଝିପାରୁନୁ? ପ୍ରଥମ 3 ଜଣ ହେଲେ ସ୍ୱାମୀ ସ୍ତ୍ରୀ। ସ୍ୱାମୀମାନଙ୍କ ଉପରେ କେତେବେଳେ ବି କେଉଁ ଦିଗରୁ ଆଟାକ୍ ହେଇଯାଇପାରେ, ତେଣୁ ନିଜର ଆତ୍ମରକ୍ଷା ପାଇଁ ସେମାନେ ଅସ୍ତ୍ର ଧରିଛନ୍ତି। କିନ୍ତୁ ରାଧା ହେଲେ କୃଷ୍ଣଙ୍କର ପ୍ରେମିକା, ପ୍ରେମିକା ପାଖରେ ଅଛି ବୋଲି କୃଷ୍ଣ ଖୁସି ମନରେ ବଇଁଶୀ ବଜାଉଛନ୍ତି ଆଉ। ଦିନେ ଆକବର ବୀରବଲଙ୍କୁ କହିଲେ, ଶୁଣ ବୀରବଲ, ମୋତେ କୁହ ଆମ ଷ୍ଟାଫ୍ମାନଙ୍କ ଭିତରେ ସବୁଠୁ ଅଧିକା କାମ କିଏ କରୁଛି? ମୁଁ ତାକୁ ପୁରସ୍କାର ଦେବି। ବୀରବଲ କହିଲେ, ବସ୍, ମୁଁ ସବୁ ଷ୍ଟାଫ୍ଙ୍କୁ ଏଇଠିକି ଡକେଇ ଦେଉଛି, ତାପରେ ଆପଣଙ୍କୁ କହିବି। କିଛି ସମୟ ପରେ ଷ୍ଟାଫ୍ମାନେ ଆସି ପହଞ୍ଚିଗଲେ। ବୀରବଲ ସମସ୍ତଙ୍କ ପାଖକୁ ଯାଇ କିଛି ଚେକ୍ କଲା ପରେ ଜଣେ ଲୋକର ହାତ ଉପରକୁ ଟେକି କହିଲେ, ବସ୍, ଏଇ ଲୋକ ସବୁଠୁ ଅଧିକା କାମ କରୁଛି। ଆକବର ପଚାରିଲେ, ତମ ପାଖରେ କ'ଣ ପ୍ରମାଣ ଅଛି? ବୀରବଲ କହିଲେ, ବସ୍, ମୁଁ ସମସ୍ତଙ୍କ ମୋବାଇଲ ଚେକ୍ କଲି, କାହା ମୋବାଇଲରେ ବି 50% ଉପରକୁ ଚାର୍ଜ ନାହିଁ, ହେଲେ ଇଏ ଲୋକର ମୋବାଇଲରେ ପୁରା 95% ଚାର୍ଜ ଅଛି। ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନ କରି ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ କମେଣ୍ଟ ବି କରନ୍ତୁ। ଥ୍ୟାଙ୍କ ୟୁ ସାଙ୍ଗମାନେ, ନମସ୍କାର।